ଆମ ଗାଁରେ ଆଉ କଣ ଲୋକ ନାହାନ୍ତି, ଆମେ କଣ ଭୋଟ ଦଉନୁ? ମନ୍ତ୍ରୀ ତିନି ତିନି ଥର ଆସିଲେ, କଣ କଲେ? କୋଉ ମନ୍ତ୍ରୀ? ସେଇ କଣ ତା ନା ସୁଚାର କାନ୍ତି ନା କଣ ତା ନା? ଆଚ୍ଛା, ତିନି ଥର ଆସିଲେ, ଆମେ ସମସ୍ତେ କହିଲୁ, କଣ ଆମ କଥା ଶୁଣିଲେ? କିଛି ଶୁଣିଲେନି। ଏଇଠି ପଡ଼ିଛି ଏମିତି କଣ ଲୋକ ଯାଆନ୍ତି, ରୋଗୀ ତ ଯାଇପାରୁନାହାନ୍ତି, ଯିଏ ତ ଡେଲିଭରି ହବ ଏଇଠି ଡେଲିଭରି ହେଇକି ଯିବ, ମରିବ ଏଇଠି ଅଧ ବାଟରେ। ନା ଆମେ ଭୋଟ ଦଉନୁ, ସେ କହିଦିଅ ଆମେ ଭୋଟ ଦଉନୁ, କି ଆମ ଗାଁକୁ କିଛି ଆସିବନି, କି କିଛି କରିବେନି, କି ଆମ ଗାଁକୁ ଟୋଟାଲ କେହି ଆସିବେନି, ଭୋଟ ବେଳେ କେହି ଆସିବେନି। ବାସ ଭୋଟ ତ ଦଉଛ, ହଁ, ତ ଏଭଳିଆ ସ୍ଥିତି କ'ଣ ପାଇଁ ହେଉଛି? କାଇଁ ହେଉଛି କେଜାଣି, କେଉଁଠି ବି ହେଉଛି, ସମସ୍ତେ ନେତାମାନେ କରୁଛନ୍ତି। ଏଇ ରାସ୍ତାରେ ଯାଉ, ଏଇ ରାସ୍ତାରେ ଗାଡ଼ି ଯାଉଛି, ଏଇ ରାସ୍ତାରେ ଅଟୋ ଯାଉଛନ୍ତି, ବିବାହ ନିମିତ୍ତ ହେଲେ ଲୋକ ଆସିପାରୁନାହାନ୍ତି, ସରକାରୀ ହେଇକି ରହିବେ, ଆମେ 5000 ଖର୍ଚ୍ଚ କରି ପୁଣି ତାଙ୍କୁ ଘିନିକିରି ଆସିବୁ? ଭଲ କାମ ଇଏ ହେଉଛନ୍ତି ଆଉ, ନେତା ଅଛନ୍ତି ଆଉ, ସବୁ କରୁଛନ୍ତି, ସବୁ ଭୋଟ ଦେଇସାରିଲା ପରେ କିଛି ଆଉ ମାନୁନାହାନ୍ତି। ତାଙ୍କ ରାଜୁତି ହେଇଗଲା 5 ବର୍ଷ ପାଇଁ, କାଁ କ'ଣ ଆଉ କାଇଁ ଶୁଣିବେ? କାରଣ ତୁମେ ମର ସର ଯାହା କରୁଛ କର, ଆଉ କିଛି ଶୁଣିବା ଉପରେ ନାହାନ୍ତି। ଯିଏ କରିବ କରିଦିଅ, ଟିକେ ସମସ୍ତଙ୍କର ଆଶୀର୍ବାଦ ରହିବ, ଟିକେ କର, ଲୋକ କେମିତି ଶାନ୍ତିରେ ଯିବା ଆସିବା କରନ୍ତୁ, ନହେଲେ ଏମିତି ମରିବେ ଆଉ କ'ଣ। ଆଉ ତମେ ପୁରୀ ଜିଲ୍ଲାର ଲୋକ, ହଁ, ସବୁଠାରୁ ତମ ପୁରୀ ଜିଲ୍ଲା ଆମେ ଯେତେବେଳେ ବାହାରକୁ ଯାଉ, ଲୋକ ଆମକୁ ଓଡ଼ିଶାଠୁ ଅଧିକ ପଚାରନ୍ତି ତମେ ଜଗନ୍ନାଥଙ୍କ ଲୋକ ବୋଲି, ଆଉ ଏଇଠି ଏଭଳିଆ ଚିତ୍ର କାହିଁ କହିକି ହେଉଛି ପୁରା? ସେ ତ ଜଗନ୍ନାଥ ଅଛି, ଥ ଏଇ କରୁଛନ୍ତି ଆମକୁ, ଆଉ ପୁରୀ ଜାଗା ହେଲେ କ'ଣ ହବ? ଲୋକ ଖାଇ ପିଇକିରି ହେଉଡ଼ି ମାରୁଛନ୍ତି, ଆସୁନାହାନ୍ତି। କି ଜିତିବା ପରେ କେତେ ଥର ଆସିଛନ୍ତି ତମର ବିଧାୟକ? କେତେ ଥର ଆସିଛନ୍ତି? କିଛି ନାହିଁ, ଟୋଟାଲ ଆଉ କେହି ଆସୁନାହାନ୍ତି। କହିଲେ ସେ କହୁଛି କ'ଣ ଯେ ସେ ତ କୋଟାରେ ନାହାନ୍ତି, ଆଉ ଆମେ କ'ଣ କରିବୁ? ମାନେ ଜାଣିଥିବ କ'ଣ କହିଲା, ଆମର ରାସ୍ତା କାମରେ ଆମ ନାହିଁ, କି ରାସ୍ତା କାମ ଟୋଟାଲ ଆମ ପାଇଁ ଆସିବେ। ଦେଖନ୍ତୁ, ଇଏ ହେଉଛି ଯେଉଁ ଯିବା ଆସିବା ପାଇଁ ପ୍ରତ୍ୟେକ ଦିନର ରାସ୍ତା, ଆଉ ଆମେ ସବୁବେଳେ ଜାଣିଛୁ କି ଉପକୂଳ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଲାଗିକି ରହେ, ଏବଂ ସବୁବେଳେ ଏଇ ରାସ୍ତା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। ମାଉସୀ, ଏ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି? ମୋତେ 65-66 ବର୍ଷ ହେଲା। 66 ବର୍ଷ ଭିତରେ ଏ ରାସ୍ତା ଏମିତି ହିଁ ପଡ଼ିକି ଅଛି, ନେତା ମନ୍ତ୍ରୀ ସବୁ ଏ ଗାଁ ପାଇଛି, କିନ୍ତୁ ଆଜି ବି ଏ ଗାଁର ରାସ୍ତା ଏମିତି ହୋଇକି ପଡ଼ିଛି।